ମୋ ହୃଦୟରୁ କହୁଛି ଯଦି ମୋ ସାମ୍ନାରେ ସିଏ ବର୍ତ୍ତମାନ ଆସନ୍ତା ମୁଁ ତାକୁ ଗୁଳି କରିକି ମାରିଦିଅନ୍ତି। ମୋତେ ଏମିତି କଷ୍ଟ ସିଏ ମୋତେ ଦେଇଛି ଆଜି। ଖାଲି ସେତିକି ନୁହଁ, ମାନେ ସମସ୍ତଙ୍କୁ ବି କହିଛି ମୁଁ ଗୋଟେ ଦୁଶ୍ଚରିତ୍ରା। ସିଏ ଯେଉଁ କାମ ଗୁଡ଼ାକ କଲା ମୋ ସାଙ୍ଗରେ, ଯଦି ମୁଁ ସେଇଟା ଘୋଡ଼େଇକି ରଖିଥାନ୍ତି ତାହେଲେ ଭଲ ହେଇଥାନ୍ତା। ତା ଭାଷାରେ ମୁଁ ଏଇଟା ଯେଉଁ ଥାନାରେ କମ୍ପ୍ଲେନ୍ କଲି, ଡିଜିଙ୍କ ପାଖକୁ ଗଲି, ଏସପିଙ୍କ ପାଖକୁ ଗଲି, ଥାନାରେ ସିଏ କହିଲା ଯେ ମୁଁ ଗୋଟେ ଦୁଶ୍ଚରିତ୍ରା। ତାର ବି ରେକର୍ଡ ମୋ ପାଖରେ ଅଛି, ମୁଁ ତାକୁ କ୍ୟାସେଟ୍ କରିକି ବି ରଖିଛି, ସବୁ ପ୍ରମାଣ ଅଛି ଏ ଭଉଣୀଙ୍କ ପାଖରେ। କିନ୍ତୁ ପୁଲିସ ଚୁପ୍ ରହିଲା, ଓଲଟା ତାକୁ ଦେଖନ୍ତୁ ଆଜ୍ଞା, ଏ କ୍ୟାସେଟ୍ଟା ଦେଖନ୍ତୁ, ଏ କ୍ୟାସେଟ୍ଟା ବି ମୁଁ କରିକି ରଖିଛି ତାର। ସେ ଯେଉଁ ମୋତେ ଯେଉଁ ଖରାପ ଲାଙ୍ଗୁଏଜ୍ ଗୁଡ଼ାକ କହିଛି ସୁଶାନ୍ତ ଶତପଥୀ, ଯେ ସିଏ ମୋ ପାଟିରେ ଏଗୁଡ଼ାକ ମୁଁ କହିପାରୁନି ଆଜ୍ଞା, ତାକୁ ମୁଁ କ୍ୟାସେଟ୍ କରିକି ରଖିଛି। ଓକେ ଓକେ, ସୁଶାନ୍ତଙ୍କୁ କଡ଼ା ଦଣ୍ଡ ମିଳିବା ଦରକାର, ଯିଏ ଯିଏ ମହିଳାଙ୍କ ସହିତ ଏଭଳି କାମ କରୁଛି। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।